ସେ ଯେଉଁ ଫୋନ୍ କରିଥିଲେ ସେ କହିଲେ ଗୋଟେ ସିଟି ରଖିବାକୁ ଫୋନ୍ କରିଥିଲେ, ସେ ଯେଉଁ ଲୋକ ଦେଉଛି ସିଏ ମୁଗୁଲା ସିଏ ଫାଙ୍କା ଦେଉଛି, ଆଉ ସେ ବି ଆସିଲା, ସେ ସେ ଗଜବାରୁ ଓଲ୍ଟେଇ ଚଢ଼ିକି ସସମୟରେ ଓଲ୍ଟେଇ ପାରିଲା ସେ ଝିଅ, ଆମର ଜିନିଷଟା ରହିଗଲା ଆଉ ଫୋନ୍ ଆସିଲା, ମୁଁ ଏଠି ଓଲ୍ଟେଇ ପଡ଼ୁଛି ଆଉ। ଫୋନ୍ କିଏ କରିଥିଲେ ସିଟ୍ ରଖିବା ପାଇଁ? ସିଟ୍ ରଖିବା ଜଣେ ଜେଣ୍ଟସ୍ କିଏ କରିଥିଲେ। ତାକୁ ଆଣିଥିଲେ କିଏ ଦେଖିଥିଲେ? ସିଏ ମୁଁ ଦେଖିନି, କିନ୍ତୁ ସେ ଜେଣ୍ଟସ୍ ଜଣ ତଳେ ଛିଡ଼ା ହେଇଥିଲେ ଆଉ ସେ ଝିଅ ଚଢ଼ିଲା ଆଉ।